ହାଇ ସାଙ୍ଗମାନେ, ମୁଁ ନିରଞ୍ଜନ। ଆର୍ଟ ଅଫ୍ ଗିଭିଂ ତରଫରୁ ମୁଁ ସ୍ୱାଗତ କରୁଛି। ଏହି ଆର୍ଟ ଅଫ୍ ଗିଭିଂର ଉଦ୍ଦେଶ୍ୟ ହେଉଛି ଯେ ଦେବାର ଯେଉଁ କଳା ଆମମାନଙ୍କ ମନରେ ଥାଏ, ଯଦି ଆମେ କାହାକୁ ବିପଦ ସମୟରେ ହେଉ କିମ୍ବା ଆଶା କରୁଥିବା ଲୋକଟିକୁ ଆମ ମନରୁ ସହଯୋଗ ମିଳିଥାଏ ବା ଆମେ ସହଯୋଗ କରିଥାଉ, ତାହେଲେ ତା ମନରେ ବହୁତ ଖୁସି ବା ଆନନ୍ଦ ଦେଇଥାଏ। ତେଣୁ ଆଜିର ଏହି ଆର୍ଟ ଅଫ୍ ଗିଭିଂର ମୁଁ ମଧ୍ୟ ଆମ ଗାଁରେ କିଛି ପିଲାଙ୍କୁ ସହଯୋଗ କରିଥିଲି। ତେଣୁ ମୁଁ ତ ସାଧାରଣ ଲୋକଟିଏ, ମୋ ପାଖରେ ଯେତିକି ସାମର୍ଥ୍ୟ ଅଛି ବା ମୋର ଯେଉଁ ଦେବାର ଇଚ୍ଛା ଥିଲା, ତେଣୁ କିଛି ପିଲାଙ୍କୁ ମୁଁ ଡାକିଥିଲି ଏବଂ କୁନି କୁନି ପିଲାଙ୍କୁ ଦେଖି ମୁଁ ବହୁତ ଖୁସି ହେଇଥିଲି। ସମସ୍ତେ ପାଠ ପଢ଼ୁଛନ୍ତି, ତେଣୁ ମୋ ମନରେ ଜାଗ୍ରତ ହେଇଥିଲା କି ମୁଁ ମଧ୍ୟ ପିଲାଙ୍କୁ କିଛି ପେନ୍ଟିଏ, ଖାତାଟିଏ ପ୍ରଦାନ କରିଥିଲି। ତେଣୁ ଆଜିର ଏଇ ଆର୍ଟ ଅଫ୍ ଗିଭିଂରେ ମୁଁ ପିଲାଙ୍କୁ କିଛି ସହଯୋଗ କରିଛି, ତେଣୁ ମୋତେ ବହୁତ ଖୁସି ଲାଗୁଛି ଆଉ ପିଲାମାନେ ବହୁତ ଖୁସି ଅଛନ୍ତି। ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଆର୍ଟ ଅଫ୍ ଗିଭିଂର ସେଲିବ୍ରେସନ୍ କରାଯାଇଛି ଏବଂ ଏଥିରେ ଥିମ୍ ରହିଥିଲା ସେୟାର ଟୁ ସାଇନ୍। ନିସ୍ୱାର୍ଥପର ସହଯୋଗ ବା ସାହାଯ୍ୟ ସମାଜର ନିଶ୍ଚିତ ଭାବରେ ଆଲୋକ ହୋଇପାରିବେ। ତେଣୁ ଆପଣମାନେ ଏଇ ଆର୍ଟ ଅଫ୍ ଗିଭିଂ ଦ୍ୱାରା ଲୋକମାନଙ୍କୁ ଯଦି ସାହାଯ୍ୟ କରିବେ, ନିଶ୍ଚିତ ଭାବରେ ଆପଣ ଜଣେ ଭଲ ହୃଦୟର ମଣିଷ ବୋଲି ବିବେଚନା କରାଯାଇପାରେ। ଆର୍ଟ ଅଫ୍ ଗିଭିଂ ମୋତେ ବହୁତ ଆନନ୍ଦିତ ଏବଂ ଖୁସି ଯୋଗାଇଥାଏ। ଏହା ମୋତେ ଅନୁପ୍ରାଣିତ କରିଥିଲା ଡକ୍ଟର ଅଚ୍ୟୁତ ସାମନ୍ତ, କିଟ୍ ଓ କିସ୍ ପ୍ରତିଷ୍ଠାତା, ତାଙ୍କ ଦ୍ୱାରା ଏହା ଆରମ୍ଭ ହୋଇଥିଲା। ତେଣୁ ସ୍ପେସିଆଲି ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ମୁଁ ବହୁତ ବହୁତ କୃତଜ୍ଞତା ଜଣାଉଛି। ତାଙ୍କ ଦ୍ୱାରା ମୁଁ ମଧ୍ୟ ଅନେକ ଅନୁପ୍ରାଣିତ ହୋଇଛି। ବେଳେବେଳେ ଏମିତି ସିଚୁଏସନ୍ ଆସେ, ଯେବେ ବି କେଉଁଠି ମୁଁ ଯାଉଥାଏ ତ ରାସ୍ତାରେ ଯିବା ଲୋକଟିକୁ ମୁଁ ପଚାରିଥାଏ ଯେ ଆପଣମାନେ କେଉଁଠି ଯାଉଛନ୍ତି, ମୋ ସାଙ୍ଗ ମୁଁ ଆପଣଙ୍କୁ ଛାଡ଼ିଦେବି। ତେଣୁ ଲୋକମାନଙ୍କୁ ଆପଣ ଖାଦ୍ୟରେ ହେଉ ଅର୍ଥ ଦେଇପାରନ୍ତି, ନ ଦେଇପାରନ୍ତି, କିନ୍ତୁ ଆପଣମାନେ ଯଦି ଭଲ ଉପଦେଶ ବି ଦେଉଛନ୍ତି ଲୋକଙ୍କୁ, ତ ତାହା ମଧ୍ୟ ଆର୍ଟ ଅଫ୍ ଗିଭିଂ ସହିତ ଜଡ଼ିତ। ତେଣୁ ସମସ୍ତେ ଆଜିର ଯୁବପିଢ଼ି ଏବଂ ସମାଜସେବୀ ସମସ୍ତଙ୍କୁ ମୁଁ ଏହା କହିବା ପାଇଁ ଚାହେଁ ଯେ ଆର୍ଟ ଅଫ୍ ଗିଭିଂର ଯେଉଁ ମୂଳ ମନ୍ତ୍ର ରହିଛି, ସମସ୍ତଙ୍କୁ ସାହାଯ୍ୟ କରିବା ଏବଂ ନିଜେ ମଧ୍ୟ ଖୁସି ଅନୁଭବ ହେବା। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ଦିନେ ଦିନେ ଆପଣମାନେ ଅନ୍ୟଙ୍କୁ ସାହାଯ୍ୟ କରନ୍ତୁ, ଦେଖିବେ ଆପଣଙ୍କୁ ଲୋକମାନେ ଭଲ ପାଇବେ। ଏତିକି କହି ରହୁଛି, ନମସ୍କାର।